କାଲି ଧର୍ମେନ୍ଦ୍ର ପ୍ରଧାନ ପାଇକ ମାଲ ମାଣ୍ଡସିଲ ଜାଗାରେ ଏବଂ ଭଙ୍ଗରାଜପୁରରେ ଧର୍ମକା ପରେ ଏବେ ଆଜି ପଦମପୁରର ଯେଉଁ ରହିଛି ବାଦିକଟା ତା ସହିତ ଖଇରମାଲ ଗ୍ରାଉଣ୍ଡରେ ରହିବେ ଏବଂ ଯେଉଁଭଳି ଭାବରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ତିନୋଟି ସଭା ରହିଛି ନିର୍ବାଚନୀ ସଭା ରହିଛି ଏବଂ ଜୋରଦାର ଲୋକ ସମାଗମ ହେବ ବୋଲି କୁହାଯାଉଛି ଏବଂ ଗତକାଲି ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଏହା ସହ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ କେଉଁଠି ନା କେଉଁଠି ଲୋକଙ୍କର ବିଜେପି ପ୍ରତି ଗୋଟେ ପ୍ରକାର ଆକର୍ଷଣ ବଢ଼ୁଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ବିଜେପି କର୍ମୀଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି ଯେହେତୁ ପଦ୍ମପୁର ଉପନିର୍ବାଚନକୁ ଆଉ ଖୁବ୍ ଅଳ୍ପ ଦିନ ବାକି ଅଛି 5 ତାରିଖରେ ଭୋଟ ହେବ ଏବଂ ଏହି ଭୋଟ ଫଳାଫଳ ହିଁ 24ର ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବ ବୋଲି ଆଶଙ୍କା କରାଯାଉଛି ଅନୁମାନ କରାଯାଉଛି ତେବେ ଆମେ ପାଇକମାଲରେ ଅଛୁ ଏବଂ ଏଠାରେ ମଧ୍ୟ ଅନେକ ବିଜେପି କର୍ମୀ ଅଛନ୍ତି ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିଜ୍ଞା ନେବା ଯେ ଗତକାଲି ଦେଖନ୍ତୁ ପାଇକମାଲରେ ଜୋରଦାର ପ୍ରଚାର କରିଥିଲେ ଧର୍ମେନ୍ଦ୍ର ପ୍ରଧାନ ପ୍ରାୟ ରୋଡ୍ ଶୋ କରିଥିଲେ ତା ସହିତ ଭେଙ୍ଗରାଜପୁରରେ ସାଧାରଣ ସଭା ମାଣ୍ଡସିଲରେ ସାଧାରଣ ସଭା କରାଗଲା ଏବଂ ଆଜି କେଉଁଠି କେଉଁଠି କାର୍ଯ୍ୟକ୍ରମ ରହୁଛି କ'ଣ କାର୍ଯ୍ୟକ୍ରମ ରହୁଛି ଦେଖନ୍ତୁ 3 ଦିନ ଗସ୍ତରେ ଆସିଛନ୍ ଧର୍ମେନ୍ଦ୍ର ପ୍ରଧାନ କାଲି ଆମର ପାଇକମାଲ ଅଞ୍ଚଳରେ ପାଇକମାଲ ବ୍ଲକରେ ମାରାଥନ ପ୍ରଚାରରେ ବହୁତ ସଂଖ୍ୟାରେ ଲୋକ ବାହାରି କରି ତାଙ୍କୁ ସ୍ୱାଗତ କଲେ ଆଉ ବିଜେପି ସମର୍ଥିତ ପ୍ରାର୍ଥୀ ଯେନ୍ ଆମର ଅଛନ୍ ପଦମପୁର ଅଞ୍ଚଳର ପାଇକମାଲର ପ୍ରଦୀପ ପୁରୋହିତ ତାଙ୍କୁ ବିପୁଲ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ ଆଉ ଇଥର ଲୋକଙ୍କର ମନରେ କହୁଛନ୍ ଯେ ଆଉ ନାଇଁ କରୁ ଭୁଲ ଇଥର ଫୁଟେଇ ଦେମା ପଦମପୁର ବୋଲିକରି ସମସ୍ତଙ୍କର ମନରେ ଉତ୍ସାହ ଆସୁଛି ଗଲା କାଲି ଦେଖୁନ୍ ଯେତେବେଳେ ରୋଡ୍ ଶୋ ହେଉଥିଲା ପାଖାପାଖି ପ୍ରାୟ ହଜାର ହଜାର ଲୋକ ରାସ୍ତାରେ ମଧ୍ୟ ସ୍ୱାଗତ କରିଥିଲେ ଆଜି କିନ୍ତୁ ରୋଡ୍ ଶୋ ନାହିଁ ଆଜି ସାଧାରଣ ସଭା ଅଛି କ'ଣ ଆଶା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁରୁ କ'ଣ ଶୁଣିବାକୁ ଆଶା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତ ଆମର ପାଇକମାଲକେ ହସ୍ପିଟାଲ ଲାଗି ପ୍ରତିଶ୍ରୁତି ଦେଇଛନ୍ ଯେ ଭଲ ଡକ୍ଟର ରହିବେ ଆଉ ଆମର ପଦମପୁରକେ ଜିଲ୍ଲା ମାନ୍ୟତା ଲାଗି ବି ଆମେ ଲାଗ୍ମୁ ବୋଲିକରି ସେ ପ୍ରତିଶ୍ରୁତି ଦେଇଛନ୍ ଯେଉଁଭଳି ଭାବରେ କର୍ମୀଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ଅଛି ଏବଂ ଗତକାଲି ଭେଙ୍ଗରାଜପୁର ସାଧାରଣ ସଭାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ 22 ବର୍ଷରେ ପାଇକ ମାରିଲେ PHCରୁ CSC ହୋଇନାହିଁ ବୋଲି ନବୀନ ପଟ୍ଟନାୟକ ଗୋଟେ ପ୍ରକାର ଟାର୍ଗେଟ କରିଥିଲେ ତା ସହିତ ନବ ଦାସଙ୍କୁ ମଧ୍ୟ ଟଙ୍କା ମଣି ଧରିକି ଆସୁଛନ୍ତି ଏବଂ ପାଇକ ମାରିଲେ ବୁଲୁଛନ୍ତି ଡେରା ପକାଉଛନ୍ତି ବୋଲି ଟାର୍ଗେଟ ପରେ କର୍ମୀଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଆଜି ମଧ୍ୟ 3ଟି ନିର୍ବାଚନୀ ସଭା ଅଛି ବାଦିକଟା ପଡ଼ିଆରେ ଅଛି ତା ସହିତ ଯେଉଁ ରହିଛି ବାଦିକଟା ଖଇରମାଲ ପଡ଼ିଆରେ ମଧ୍ୟ ନିର୍ବାଚନୀ ସଭା ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଏହା ସହିତ ଦୁହିତାରେ ମଧ୍ୟ ଏକ ପବ୍ଲିକ ମିଟିଂ ଅଛି ଯେଉଁଥିରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ କେନ୍ଦ୍ର ଦକ୍ଷତା ଏବଂ ଶିକ୍ଷାମନ୍ତ୍ରୀ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।